ଗୋଟିଏ ଗ୍ରାମରେ ରାହୁଲ ନାମକ ଗୋଟିଏ ଛୋଟ ପିଲା ରହୁଥାଏ। ସେ ଦିନେ ତାଙ୍କ ବଗିଚାରେ ଖେଳୁଥାଏ। ଏବଂ ସେ ଦେଖିଲା ଗୋଟିଏ ଶୁଆ ତାଙ୍କ ବଗିଚା ପାଖରେ ବସିଥାଏ। ଆରେ ଏତେ ସୁନ୍ଦର ଶୁଆଟି କୁଆଡୁ ଆସିଲା? ସେ ତା ପାଖକୁ ଆସି ତା ସହିତ କଥା ହେବାକୁ ଲାଗିଲା। ତମେ ତ ଦେଖିବାକୁ ବହୁତ ସୁନ୍ଦର, ତୁମେ କଣ ଗାଧୋଇ ଶୁଆ କି? ତମକୁ ତ ମୁଁ ଆମ ବଗିଚାରେ ଆଗରୁ କେବେ ଦେଖିନି। କିଛି ସମୟ କଥା ହେଲା ପରେ ଶୁଆଟି ରାହୁଲକୁ ଗୋଟିଏ ରହସ୍ୟମୟ ପିଜୁଳି ବିଷୟରେ କହିଲା ଏବଂ ତାକୁ ସେହି ପିଜୁଳି ମଞ୍ଜି ଦେଲା। ରାହୁଲ ସେହି ମଞ୍ଜିକୁ ତାଙ୍କ ଘର ପଛପଟ ବଗିଚାରେ ଲଗାଇ ଦେଲା ଓ ପ୍ରତିଦିନ ସେ ସେହି ଗଛରେ ପାଣି ଦେଉଥାଏ। ତାପରେ ଆସ୍ତେ ଆସ୍ତେ ଗଛଟି ବଢ଼ିବାକୁ ଲାଗିଲା ଏବଂ ସେହି ଗଛରେ ପିଜୁଳି ଫଳିବାକୁ ଲାଗିଲା। ସେହି ପିଜୁଳି ଗଛଟି ପିଜୁଳି ଗଛଠାରୁ ଟିକିଏ ଦେଖିବାକୁ ଅଲଗା ଥିଲା। ଦିନେ ରାହୁଲ ଦୁଃଖରେ ଚାଲି ଚାଲି ଆସି ସେହି ପିଜୁଳି ଗଛ ପାଖରେ ଛିଡ଼ା ହେଲା। ସେହି ସମୟରେ ଶୁଆଟି ରାହୁଲ ଦୁଃଖକୁ ଦେଖି ସେ ତା ଦୁଃଖ ବିଷୟରେ ପଚାରିଲା। ଆରେ ରାହୁଲ, ତୁ ଦୁଃଖରେ କାହିଁକି ଛିଡ଼ା ହେଇଛୁ? ଆରେ ଦେହ ବହୁତ ଖରାପ, କଣ କରିବି କିଛି ଜାଣିପାରୁନି। ରାହୁଲ କଥା ଶୁଣି ଶୁଆଟି କହିଲା, ଏହି ଅମୃତ ପିଜୁଳିକୁ ନିଅ ଏବଂ ତମ ମାଆକୁ ଖାଇବାକୁ ଦିଅ। ଏହା ଖାଇଲା ପରେ ତମ ମା ଜଲ୍ଦି ଭଲ ହେଇଯିବେ। ରାହୁଲ ସେହି ପିଜୁଳିକୁ ନେଇ ତା ମାଆକୁ ଖାଇବାକୁ ଦେଲା। ପିଜୁଳି ଖାଇ ତା ମାଆର ଦେହ ଭଲ ହେବାକୁ ଲାଗିଲା। କିଛି ଦିନ ପରେ ତାଙ୍କ ଗାଁରେ କିଛି ଲୋକଙ୍କ ଦେହ ଖରାପ ହୋଇଥାଏ ଏବଂ ରାହୁଲ ସେହି ପିଜୁଳି କଥା ମନେ ପକାଇ ପିଜୁଳିକୁ ତାଙ୍କ ଗାଁରେ ଦେହ ଖରାପ ହୋଇଥିବା ଲୋକଙ୍କୁ ଖାଇବାକୁ ଦେଲା। ଆସ୍ତେ ଆସ୍ତେ ସମସ୍ତେ ସୁସ୍ଥ ହେବାକୁ ଲାଗିଲେ। ରାହୁଲର ସେହି ଅମୃତ ପିଜୁଳି ବିଷୟରେ ଗାଁରେ ସମସ୍ତେ ଜାଣିବାକୁ ପାଇଲେ ଓ ଦିନେ ଗାଁରେ ସମସ୍ତ ଲୋକ ଆସି ରାହୁଲକୁ ସେହି ଅମୃତ ପିଜୁଳି ବିଷୟରେ ପଚାରିଲେ। ରାହୁଲ ସେହି ରହସ୍ୟ ପିଜୁଳି କଥା ସମସ୍ତ ଗ୍ରାମବାସୀଙ୍କୁ ଖୋଲିକି କହିଲା। ଏହା ଶୁଣି ଗାଁ ଲୋକେ ସମସ୍ତେ ରାହୁଲକୁ ବାଃ ବାଃ କରିବାକୁ ଲାଗିଲେ।